ଜୟ ଜଗନ୍ନାଥ। ଆଜି ଆମେ ବନେଇବା ମହାପ୍ରସାଦର ଆଉ ଗୋଟିଏ ଆଇଟମ୍, ଅଭଡ଼ା କାନିକା। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ରେସିପି ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଅଭଡ଼ା କାନିକା ବନେଇବା ପାଇଁ ମୁଁ ଏଠାରେ ଗୋଟେ କପ୍ ବାସୁମତୀ ରାଇସ୍ ନେଇଛି। ଏଇ ବାସୁମତୀ ରାଇସ୍ରେ ଏବେ ପାଣି ଦେଇ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ି ନେବା। 10 ମିନିଟ୍ ପରେ ପ୍ରଥମେ ଗୋଟେ ଛଣାରେ ଆମେ ଭିଜେଇଥିବା ରାଇସ୍କୁ କାଢ଼ି ନେବା। ଏବେ ଏଥିରେ 1/2 ଚାମଚ ହଳଦୀ ପକାଇ ଚାଉଳ ସହିତ ହଳଦୀକୁ ଭଲ ଭାବରେ ମିଶାଇ ନେବା ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଶୁଖିବା ପାଇଁ ଦେବା। ତା ସାଙ୍ଗରେ ମୁଁ ଏଠାରେ 3ରୁ 4 ଚାମଚ ଘିଅ ନେଇଛି, 3ରୁ 4 ଚାମଚ ଚିନି, 3ରୁ 4 ଚାମଚ ଆମକୁ କ୍ଷୀର ଦରକାର, କୋରେଇକି ରଖିଥିବା ଅଳ୍ପ କିଛି ନଡ଼ିଆ, ଅଳ୍ପ ଟିକିଏ ହଳଦୀ ପାଉଡ଼ର, ଅଳ୍ପ କିଛି କାଜୁ ଆଉ କିସମିସ ନେଇଛି, ସ୍ୱାଦ ହିସାବରେ ଲୁଣ ଦରକାର। ଖଡ଼ା ମସଲାରେ ମୁଁ ଏଠାରେ 2 ଇଞ୍ଚର ଲମ୍ବା ଡାଳଚିନି ଖଣ୍ଡ, 2ଟା ତେଜପତ୍ର, ଗୋଟେ ବଡ଼ ଅଳେଇଚ, 3ଟା ଗୁଜୁରାତି ଆଉ 5ରୁ 6ଟି ଗୋଟା ଗୋଲମରିଚ ନେଇଛି। ପ୍ରଥମେ ଗୋଟେ କଡ଼େଇରେ 4ରୁ 5 ବଡ଼ ଚାମଚ ଘିଅ ଗରମ କରିବା ଆଉ ଘିଅ ଗରମ ହେଲେ ସେଥିରେ ଡ୍ରାଏ ଫ୍ରୁଟ୍ସ କାଜୁ ଆଉ କିସମିସ୍କୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକିଏ ଫ୍ରାଏ କରିନେବା। ଇଏ ଦେଖନ୍ତୁ ଏବେ ଗୋଲ୍ଡେନ୍ କଲର୍ ହୋଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପ୍ରଥମେ ଏବେ ସେଇ ଗରମ ଘିଅରେ ଖଡ଼ା ମସଲାରେ ତେଜପତ୍ର, ଡାଳଚିନି, ଗୋଟା ଅଳେଇଚ, ଗୁଜୁରାତି ଆଉ ଗୋଲମରିଚ ପକାଇ ତା ବାସ୍ନା ଆସିଲା ପର୍ଯ୍ୟନ୍ତ ତାକୁ ଟିକିଏ ଆମେ ଫ୍ରାଏ କରିନେବା। ଇଏ ଏବେ ଟିକିଏ ଫ୍ରାଏ ହୋଇଗଲାଣି। ଏବେ ସେଥିରେ ହଳଦୀ ଗୋଳିକି ରଖିଥିବା ଚାଉଳକୁ ପକାଇ ତାକୁ ଏବେ ଲୋ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ମନେ ରଖନ୍ତୁ, ଚାଉଳକୁ ଘିଅରେ ଟିକିଏ ସମୟ ପାଇଁ ଫ୍ରାଏ କଲେ ଚାଉଳ କୁକ୍ ହେଲା ପରେ ଇଏ ଗୋଟା ଗୋଟା ରହିବ ଆଉ ତା ଉପରେ ବଢ଼ିଆ ଗୋଟେ ଗ୍ଲେଜ୍ ଆସିବ, ସେଥିପାଇଁ ଆକୁ ଲୋ ଫ୍ଲେମ୍ରେ ଟିକିଏ ସମୟ ପାଇଁ ଫ୍ରାଏ କରନ୍ତୁ। ଆଉ ଗୋଟେ ଜାଗାରେ ଏବେ ଆମେ ଗୋଟେ କପ୍ ଚାଉଳ ହିସାବରେ ସେଇ କପ୍ରେ ମୁଁ 2 କପ୍ ପାଣିକୁ ଏବେ ଗରମ କରିବା। କାନିକା ବନେଇବା ପାଇଁ ଯେଉଁ କପ୍ରେ ଆପଣ ଚାଉଳ ନେଉଛନ୍ତି ସେଇ କପ୍ର 2 ଗୁଣା ପାଣି ନେବେ, ଏଥିରେ ଆମର ଚାଉଳ ଗୋଟା ଗୋଟା ରହିବ। ଏପଟେ 6ରୁ 7 ମିନିଟ୍ ପରେ ଚାଉଳ ବଢ଼ିଆ କଲର୍ ଚେଞ୍ଜ କଲାଣି, ୟାକୁ ଆପଣ ଲୋ ଫ୍ଲେମ୍ରେ କରନ୍ତୁ, ନହେଲେ ଚାଉଳ ଆପଣଙ୍କର ଜଳିଯିବ। ଏବେ ସେଥିରେ ଗରମ କରିଥିବା 2 କପ୍ ପାଣି ଦେବା। ଏବେ ଏଥିରେ ସ୍ୱାଦ ହିସାବରେ ଚିନି ପକାଇବା। ମୁଁ ଏଠାରେ 3ରୁ 4 ଚାମଚ ଚିନି ପକାଇଛି। ଏବେ ତାର ସ୍ୱାଦ ବଢ଼ାଇବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ପକାନ୍ତୁ। ଏବେ ଏହି ସବୁ ଜିନିଷକୁ ଭଲ ଭାବରେ ମିଶାଇଲା ପରେ ଚାଉଳକୁ ଲୋ ଫ୍ଲେମ୍ରେ ରଖି କଭର୍ କରି ଏବେ ତାକୁ କୁକ୍ କରିବା। 10ରୁ 15 ମିନିଟ୍ ପରେ ଏବେ କଭର୍ କାଢ଼ି ଦେଖନ୍ତୁ ଚାଉଳ କେମିତି ଗୋଟା ଗୋଟା ହେଇକି ଭଲ ଭାବରେ କୁକ୍ ହେଇଯାଇଛି। ଠାକୁରଙ୍କ ଭୋଗରେ ନଡ଼ିଆ ଆଉ କ୍ଷୀର ବହୁତ ୟୁଜ୍ ହୁଏ, ସେଥିପାଇଁ ଏବେ କାନିକା ଉପରେ 4ରୁ 5 ଚାମଚ କ୍ଷୀର ଦେବା। କ୍ଷୀର ପକାଇଲେ କାନିକର ବାସ୍ନା ବଢ଼ିଯିବ ଆଉ ଚାଉଳ ବି ସଫ୍ଟ ରହିବ। ଏବେ ତା ଉପରେ ଫ୍ରାଏ କରିକି ରଖିଥିବା କାଜୁ ଆଉ କିସମିସ୍ ପକାଇବା। ଏବେ ଆମର ଅଭଡ଼ା କାନିକା ବନିକି ପୁରାପୁରି ରେଡି ଅଛି। ଗ୍ୟାସ୍କୁ ଆପଣ ବନ୍ଦ କରି ନିଅନ୍ତୁ। ଅଭଡ଼ା କାନିକାକୁ ଏବେ ଗୋଟେ ମାଟି ପାତ୍ରରେ କାଢ଼ି ଉପରୁ ଆଉ କିଛି ଫ୍ରାଏ କରିଥିବା ଡ୍ରାଏ ଫ୍ରୁଟ୍ସ ଆଉ କୋରା ହେଇଥିବା ନଡ଼ିଆ ସହିତ ଏମିତି ସର୍ଭ କରନ୍ତୁ। ଏବେ ଇଏ ଖାଇବା ପାଇଁ ବିଲକୁଲ ରେଡି ଅଛି। ଅଭଡ଼ା କାନିକାକୁ ଆପଣ କଡ଼େଇ ବଦଳରେ ଯଦି ମାଟି ପାତ୍ରରେ ବନେଇବେ ତାର ଟେଷ୍ଟ ଆହୁରି ବଢ଼ିଯିବ। ଅଭଡ଼ା କାନିକାକୁ ମୁଁ ଏଠାରେ ଅଭଡ଼ା ଡାଲି ଆଉ ଶାଗ ଚଡ଼ଚଡ଼ି ସହିତ ସର୍ଭ କରିଛି। ଆପଣ ଏଇ ରେସିପିକୁ ନିଶ୍ଚୟ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ଆପଣଙ୍କୁ ଇଏ କେମିତି ଲାଗିଲା ଭିଡ଼ିଓ ତଳେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।